ନମସ୍କାର, ମିନତି କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ସାବୁଦାନାର କ୍ଷୀରି କିପରି ପ୍ରସ୍ତୁତ ହୁଏ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏଠି ମୁଁ ବଡ଼ ଶାଗୁ ନେଇଛି, ଭଲ ଭାବରେ ଧୋଇକି ଆର ଯେତିକି ୱେଷ୍ଟେଜ୍ ଥିଲା ବାହାର କରିଦେଇଛି, ଭଲସେ ବତୁରେଇ ଦେଇଛି 4ରୁ 5 ଘଣ୍ଟା। ତାପରେ ଗୋଟେ କଡ଼େଇରେ ଭଲ ଭାବରେ ଗରମ ହେଲା ପରେ ଘିଅ ଏଡ଼୍ କରିବା। ଘିଅ ଯେତେବେଳେ ପର୍ଯ୍ୟନ୍ତ ଗରମ ହେଇଯିବ, ସେଥିରେ ଆମେ ଡ୍ରାଇ ଫ୍ରୁଟ୍ ଏଡ଼୍ କରିବା। ଡ୍ରାଇ ଫ୍ରୁଟ୍ ମୁଁ ଏଠି ନେଇଛି କାଜୁ, କିସମିସ୍। ଆପଣଙ୍କ ପାଖରେ ବାଦାମ ଥିଲେ ଆପଣ ନେଇପାରିବେ। ଡ୍ରାଇ ଫ୍ରୁଟ୍ରେ ଭଲ ଭାବରେ ରୋଷ୍ଟ କରିଦେବା। ରୋଷ୍ଟ କଲା ପରେ ଗୋଟେ ପ୍ରଥମେ ସେ ବାହାର କରିଦେବା, ସେଗୁଡ଼ାକୁ ଶେଷରେ ଢାଳିବା, ମାନେ ପକାଇବା ପାଇଁ। ତ ତାପରେ ସେଟା ରୋଷ୍ଟ ହେଲା ପରେ ବାହାର କରିଦେଇକି ସେଥିରେ ଆମେ ଗୋଲମରିଚ ଆଉ ତେଜପତ୍ର ଏଡ଼୍ କରିଦେବା। ଟିକେ ସମୟ ରୋଷ୍ଟ ହେଲା ପରେ ଏଥିରେ ଆମେ ଟିକେ ସମୟ ରେଷ୍ଟ ରୋଷ୍ଟ କରିବା। ତାପରେ ଏଥିରେ ଆମେ ଚିନି ଏଡ଼୍ କରିବା ଗୋଟେ ଚାମଚ। ଗୋଟେ ଚାମଚ ଚିନି ଏଥିରେ ଏଡ଼୍ କରିକି ଆକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା କଢ଼େଇରେ। କଢ଼େଇରେ ସ୍ପ୍ରେଡ଼୍ ହେଲା ପରେ ଦେଖନ୍ତୁ, ପୁରା ମେଲ୍ଟ ହେଇଗଲା ଚିନି, ପୁରା କାରାମେଲ୍ ବନିଗଲା। ଏଥିରେ ଆମେ କ'ଣ କରିବା? ଯେଉଁ କ୍ଷୀର ଆମେ ଗରମ କରିକି ରଖିଥିବା, ଆପଣ ଚାହିଁଲେ ପ୍ରଥମରୁ ଗରମ କରିପାରିବେ କି ଏବେ ବି ଏଡ଼୍ କଲା ପରେ ବି ଗରମ ହେଲେ ବି ଚଳିବ। ତ କ୍ଷୀର ଏଡ଼୍ କରିକି ଆମେ ଭଲ ଭାବରେ ଏହାକୁ ମିଳେଇଦେବା, ମିଶାଇଦେବା। କ୍ଷୀର ଯାହାକି ଯେଉଁ ଚିନି ଆମେ ଏଡ଼୍ କରିଥିଲେ, ସେଇଟା ଭଲ ଭାବରେ ମିଶିଯିବ, ଆର କଲର୍ ଆସିଯିବ। ତାପରେ ଆମେ ଏଥିରେ ଏଡ଼୍ କରିଦେବା ଶାଗୁ। ଶାଗୁ ଭଲ ଭାବରେ ପୁରା ଗୋଟା ଗୋଟା ରହିଛି। ତ ଆମେ ପୁରା କ୍ଷୀର ଗରମ ହେଇକି ଫୁଟିଲା ପରେ ଆମେ ଶାଗୁକୁ ଏଡ଼୍ କରିବା ଏଥିରେ। ଶାଗୁ ଏମିତି ମିଶାଇଲା ପରେ ଯେତେ ସମୟ ଗରମ ହେଇକି ଫୁଟିଲା ପରେ ଶାଗୁ, ତାପରେ ଆମେ ଏଥିରେ ଚିନି ଏଡ଼୍ କରିଦେବା ଯେତିକି ଆବଶ୍ୟକ ଥାଏ। ତ ଆବଶ୍ୟକତା ଅନୁସାରେ ଚିନି ଏଡ଼୍ କରିକି ଆମେ ଭଲ ଭାବରେ ଏହାକୁ ମିଶାଇଦେବା। କାହିଁକିନା ବେଲା ଏମିତି ବୁଲେଇଥିବା ଦରକାର, କାହିଁକିନା ତ ଯଦି ଲାଗିଯିବ କଡ଼େଇରେ ତ କ୍ଷୀରି ଖରାପ ହେଇଯିବ। ସେଥିପାଇଁ ବେଲାକୁ ବାରମ୍ବାର ବୁଲେଇବା ଦରକାର। ତାପରେ ଏଠି ଆମେ ଯେଉଁ ଡ୍ରାଇ ଫ୍ରୁଟ୍ ରଖିଥିଲେ ଫ୍ରାଏ କରିକି, ରୋଷ୍ଟ କରିକି, ସେସବୁକୁ ଏଡ଼୍ କରିଦେବା। ଏଡ଼୍ କଲା ପରେ କିଛି ସମୟ ଆମେ ବେଲାକୁ ଏମିତି ବୁଲେଉଥିବା। କ୍ଷୀରି ଶେଷ ପର୍ଯ୍ୟନ୍ତ ବେଲା ବୁଲୁଥିବା ଦରକାର। ଶେଷରେ ଆମେ ଏଡ଼୍ କରିବା ଲୁଣ, ଏଡ଼୍ କରିବା ଶେଷରେ। ତାପରେ ଏଠି ଦେଖନ୍ତୁ, କ୍ଷୀରି ପୁରା ପ୍ରସ୍ତୁତ ହେଇଯାଇଛି। କ୍ଷୀରି ଏକଦମ ପରଫେକ୍ଟ କ୍ଷୀରି ବନିଯାଇଛି। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଏମିତି ନୂଆ ନୂଆ ରେସିପି ପାଇଁ ମୋ ଭିଡ଼ିଓକୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଫେସବୁକ୍ରେ ଅଛନ୍ତି ତ ଫଲୋ କରନ୍ତୁ ମୋ ପେଜ୍କୁ। ରହୁଛି, ନମସ୍କାର, ବାଏ ବାଏ।